ମଧୁପୁର ନାମକ ଗୋଟିଏ ଛୋଟ ଗାଁଟିଏ ଥାଏ। ସେ ଗାଁ ମୁଣ୍ଡରେ ହରିଆ କାଉ ଗୋଟିଏ ଜଳଖିଆ ଦୋକାନ ଖୋଲିଥାଏ। ହରିଆ ପାଠ ସାଠ କିଛି ପଢିନଥାଏ। ଅପାଠୁଆ ହରିଆ ଗରାଖ ମାନଙ୍କ ଠାରୁ ଠିକ ସେ ପଇସା ହିସାବ କରି ରଖିପାରେନି। ଦୋକାନ କାମରେ ସାହାଯ୍ୟ କରିବା ପାଇଁ ଗୋବରା ନାମକ ଗୋଟେ ଚଢେଇକୁ ରଖିଥାଏ। ହରିଆର ହାତ ତିଆରି ଜଳଖିଆ ବହୁତ ସ୍ୱାଦିଷ୍ଟ ହେଇଥାଏ। ହରିଆର ହାତ ତିଆରି ଜଳଖିଆ ଖାଇବାକୁ ପକ୍ଷୀ ମାନଙ୍କର ଭିଡ ଜମୁଥାଏ। ଅପାଠୁଆ ହରିଆ କାଉ ହିସାବ ନ ଜାଣିଥିବାରୁ ଗୋବରା ହରିଆକୁ ଟଙ୍କା ପଇସାରେ ଠକେ। ଦୋକାନ ସଉଦା ପାଇଁ ହରିଆ ଠାରୁ ପଇସା ନେଇଯାଏ, ହେଲେ ଅଳ୍ପ ସଉଦା ଆଣି ହରିଆକୁ ଧରେଇ ଦିଏ। ଆଉ କିଛି ପଇସା ନିଜେ ଗୋବରା ରଖିଦିଏ। ସବୁ ଗରାଖ ମାନଙ୍କୁ ଗୋବରା ଜଳଖିଆ ଖାଇବାକୁ ଦିଏ, କିନ୍ତୁ ଗରାଖ ମାନଙ୍କ ପାଖରେ ଭଲେଇ ହେବାକୁ ଗରାଖ ମାନଙ୍କ ଠାରୁ ଅଳ୍ପ ପଇସା ରଖେ। ପରଦିନ ସକାଳେ ହରିଆ ଦୋକାନରେ ଠାକୁର ପୂଜା କରୁଥାଏ। ମା ଲକ୍ଷ୍ମୀ, ତମ କୃପା ମୋ ଉପରେ ଏମିତି ଲାଗି ରହିଥାଉ। ଆର ଗୁରୁବାରେ ଅଧ କିଲିଆ ଗୁଆ ଘିଅଟେ ଆଣିବି, ଆଉ ତମ ପାଖରେ ଗୋଟେ ବଡ ଦୀପଟିଏ ଲଗେଇବି। ଇଏ ହରିଆ ଭାଇ, କୁଆଡେ ଗଲ ହୋ? ଟିକେ ଜଲ୍ଦି ଆସି ତମ ଗରମ ବରାରୁ ମତେ ଦିଟା ଖାଇବାକୁ ଦିଅ। ମୋ ଧାନ ବିଲ ସାଡେ ଏକେଣା ପଇଲାଣି। ମୁଁ ଖାଇଦେଇ ପରା ଧାନ କାଟିବାକୁ ଯିବି। ଏ ଯୋଉ କାଠୁଆ ଶୀତରେ ସକାଳୁ ଘରେ ଆଉ ପଖାଳ ଜମାରୁ ଖାଇ ହଉନି ପରା। କିଏ ମଦନ ଭାଇ କି? ରୁହ ରୁହ ଟିକେ, ଖାଲି ମୁଁ ଧୂପଟା ବୁଲେଇ ଦେଇ ଯାଉଛି। ଇଏ ମଦନ ଭାଇ, ଆଉ ସବୁ ଭଲ ତ? ଆଉ ଘରେ ଭାଉଜ ଭଲ ଅଛନ୍ତି ଟି? ଆରେ କିରେ ଗୋବରା, ତୁ ସେଇଠି ଛିଡା ହେଇଛୁ? ତତେ କଣ ଦେଖା ଯାଉନି ହରିଆ ଭାଇ ସେତେବେଳେ ରଡି ଛାଡୁଛନ୍ତି? ତୁ ଟିକେ ଆସିକି ତାଙ୍କୁ ଗୋଟେ ପ୍ଲେଟ ଖାଇବାକୁ ଦେଇନଥାନ୍ତୁ? ହଁ ଯାଉଛି, ମୁଁ ଯେମିତି କିଛି କାମ କରୁନି, ଆଉ ତମେ ସବୁ କାମ ଗୁରା କରି ପକଉଛ ଆଉ। ତାପରେ ଗୋବରା ଆସି ମଦନା ପାରାକୁ ଗୋଟିଏ ପ୍ଲେଟ ବରା ଖାଇବାକୁ ଦିଏ। ଆଉ ମଦନା ପାରା ମନ ଖୁସିରେ ସେ ବରାକୁ ଖାଇବାକୁ ଲାଗେ। ଓହୋ, ପୁରା ପେଟ ଶାନ୍ତି। ଜାଣିଲ ହରିଆ ଭାଇ, ତମ ହାତ ତିଆରି ଜଳଖିଆ ପରି ଏ ପାଖ ଆଖ ଏରିଆରେ ଖୋଜିଲେ ବି ମିଳିବନି। ଆଚ୍ଛା ହଉ ହରିଆ ଭାଇ, କେତେ କଣ ହେଲା କହିଲ? ମୁଁ ଦେଇ ପୁଣି ଧାନ କାଟିବା ପାଇଁ ବିଲକୁ ଯିବି। ତମର ହେଲା 5 3 7 2 11। କିଏ ହରିଆ ଭାଇ ଏମିତି କୁଁ କଣ ହଉଛ ବା? ଟିକେ ଜଲ୍ଦି କହୁନ, ମୋର ଡେରି ହଉଛି ପରା, ମୁଁ ବିଲକୁ ଯିବି। କିରେ ଗୋବରା, ତୁ ହିସାବ କରି କହିଦଉନୁ କେତେ ହେଲା? ମୋର ପରା ଡେରି ହଉଛି, ମୁଁ ଯିବି ପୁଣି, ମୋ ବିଲ ଏକେଣା ପଇଲାଣି। ହଁ ମଦନ ଦାଦି, ମୁଁ ପରା ତମର କେତେବେଳେ ମୁଁ ମନେ ମନେ ହିସାବ କରିକି ରଖିଛି। ତମର 10 ଟଙ୍କା ହେଲା, ଆଉ 10 ଟଙ୍କା ଦବ ଆଉ। ହଉ ନେ 10 ଟଙ୍କାରେ ଖାଇଛି, ଯେମିତି 10,000 ଟଙ୍କାରେ ଖାଇଲା ଭଳିଆ ହିସାବ କରୁଛନ୍ତି। ତାପରେ ମଦନା ପାରା ପଇସା ଦେଇ ସେଠାରୁ ପଳେଇ ଯାଏ। କିରେ ଗୋବରା, ମଦନ ଭାଇର 10 ଟଙ୍କା କେମିତି ହେଲା କିରେ? ଏତିକି ବରା ଖାଇକି ବା ପରଦିନ ପାଣୁଆ ଭାଇ 20 ଟଙ୍କା ଦେଇଥିଲେ। ଆଉ ତୁ କେମିତି କୋଉ ଆଡୁ ହିସାବ କରୁଛୁ ତୋର 10 ଟଙ୍କା ହେଲା? ଜାଣିଲ ସାନ୍ତେ, ତମେ ଯଦି 2 ଅକ୍ଷର ପାଠ ପଢିଥାନ୍ତ ତାହେଲେ ଆଜି ମତେ ଏମିତି କହିନଥାନ୍ତ। ମୁଁ ପରା ଆମ ସ୍କୁଲରେ ମିଶାଣ ଫେଡାଣ ହରଣ ଗୁଣନରେ ମୁଁ ଫାଷ୍ଟ ହୁଏ। ଆଉ ତମେ ମତେ କଣ ହିସାବ ଶିଖେଇବ କିଓ ସାନ୍ତେ? ଜାଣିଲୁ କିରେ ଗୋବରା, ମୋ ଭାଗ୍ୟଟା ଖରାପ ପରା, ନହେଲେ ତୋ ଭଳିଆ ଗୋଟେ ଡହରାକୁ ମୁଁ ଆଜି ଯାଏ କଣ ଦୋକାନରେ ରଖେଇ ଦେଇଥାନ୍ତି। ଏମିତିରେ ସକାଳ ଯାଇ ସଞ୍ଜ ହୁଏ। ଆଉ ହରିଆ ଦୋକାନୀ ଗୋବରା ସହ ନିଜ ଘରକୁ ଫେରନ୍ତି। ହଇଓ ସୁନ ବୋଉ, ଟିକେ ଜଲ୍ଦି ଖାଇବାକୁ ଦେଲ। ମୁଁ ଖାଇଦେଇ ପୁଣି ସେ ଭାଗବତ ଟୁଙ୍ଗିଆଡେ ଟିକେ ଯାଇକି ନ ଆସିଲେ ମୋ ମନଟା ଶାନ୍ତି ହବନି। ହଁ ଦଉଛି, ତମେ ଟିକେ ଯାଅ ଧୁଆ ଧୁଇ ହେଇକି ଆସ, ତାପରେ ମୁଁ ବାଢି ଦେବି, ତମେ ଖାଇବ। ହଇଓ ସୁନ ବୋଉ, ଆମ ପୁଅ ସୁନ କୁଆଡେ ଗଲା କାହିଁ ଦେଖା ଯାଉନି? ଆମ ପୁଅ ପରା ଆରପଟ ରୁମରେ ପାଠ ପଢୁଛି। ଦେଖିବ ବଡ ହେଲେ ସିଏ ଗୋଟେ ବଡ ଅଫିସର ହବ। ଅଫିସର ନା ଛତୁ ହବ? ସେ ଅଫିସରରୁ ଆମକୁ କଣ ମିଳିବ କହିଲ? ଖାଲି ଆମ ପୁଅ ସୁନ ଟିକେ ହିସାବ ଜାଣିଗଲେ ସିଏ ଆସି ଜଳଖିଆ ଦୋକାନ ସମ୍ଭାଳିବ। ଏ ଗୋବରା ଦାଉରୁ ମୁଁ ଟିକେ ରକ୍ଷା ପାଇବି। ଆରେ ପୁଅ ସୁନ, ଆସେ ଖାଇବୁ ଆ। ହଁ ବାପା ଯାଉଛି, ମା କୁ କୁହ ସେ ଖାଇବା ବାଢୁ। ତାପରେ ସମସ୍ତେ ମିଶି ଖାଇବା ଖାଆନ୍ତି। ଖାଇସାରିବା ପରେ ଗୋବରା ଆଉ ସୁନ ଘୋଡେଇ ହେଇ ଶୋଇ ପଡନ୍ତି। ହେଇଟି ସୁନ ବୋଉ, ମୁଁ ଭାଗବତ ଟୁଙ୍ଗିଆଡେ ଯାଉଛି, ତମେ ଦାଣ୍ଡ କବାଟ ଟିକେ ଖୋଲା ରଖିଥିବ। ହଉ ମୁଁ ଖୋଲା ରଖିଥିବି, ତମେ ଟିକେ ଜଲ୍ଦି ପଳେଇ ଆସିବ। ତାପରେ ହରିଆ କାଉ ଭାଗବତ ଟୁଙ୍ଗିକୁ ପଳେଇ ଯାଏ। ଏମିତିରେ କିଛି ସମୟ ବିତି ଯାଇଥାଏ। ହରିଆ କାଉ ଭାଗବତ ଟୁଙ୍ଗିରୁ ନିଜ ଘରକୁ ଫେରି ଆସେ। ହେଇଟି ସୁନ ବାପା, ତମେ କଣ ଏତେ ଡେରିରେ ଆସୁଛ? ମୁଁ ଖଟି ମୋ ଡେଣା ଗୋଡ ପଡିଗଲାଣି, ମୁଁ ପୁଣି ଟିକେ ଶୋଇବି କି ନାହିଁ କହିଲ? କଥା କଣ କି ସୁନ ବୋଉ, କାଲି ସହରରୁ କୁଆଡୁ ଜଣେ ଦିଦି ଆସୁଛନ୍ତି ଆମ ଗାଁକୁ। ଆମ ଭଳି କେତେ ଜଣ ଅପାଠୁଆଙ୍କୁ ସିଏ ଆସିକି ଆମ ଗାଁରେ ପାଠ ପଢେଇବେ। ସେଇ କଥା ପରା ପଣ୍ଡିତ କହୁଥିଲେ, ଆଉ ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ। ହଁ ଗো ସୁନ ବାପା, ମୁଁ ଆଜି ସକାଳେ ପୋଖରୀ କି ଗାଧେଇ ଯାଇଥିଲି, ଆଉ ପୋଖରୀ ତୁଠରେ ବି ଏଇ କଥା ଶୁଣିବାକୁ ପାଇଲି। ଇଏ କେମିତିଆ କଥା କହିଲ? ଏଇ ବୟସରେ ଆମେ ଆଉ ପାଠ ପଢିବା?
ଆମର ଆଉ ବୟସ ଅଛି ପାଠ ପଢିବାକୁ? ହଁ ଗো ସୁନ ବୋଉ, ମତେ ଭାରି ନୂଆ ନୂଆ ଲାଗୁଛି। ହଉ ଦେଖିବା ସେ ସହରରୁ ଦିଦି ଆସନ୍ତୁ, ତାପରେ କଣ କେମିତି ପଢଉଛନ୍ତି। ଶାନ୍ତେ, ପଇସା ଦିଅ, ଦୋକାନ ସଉଦା ଆସିବ। ତୋର ତ ଖାଲି ସବୁବେଳେ ପଇସା ଆଉ। ହଉ ହଉ ଯା, ଦୋକାନ ସଉଦା ଧରିକି ଆସିଲେ ମତେ ଗୋଟି ଗୋଟି କରି ସବୁ ହିସାବ ଦବୁ। ହଁ ହଁ, ମୁଁ ତ ଖାଲି ଖାଇ ଦଉଛି ତମ ପଇସା ଗୁଡା ସବୁ ଆଉ। ତାପରେ ଗୋବରା ସଉଦା ଆଣିବା ପାଇଁ ବଜାରକୁ ପଳେଇ ଯାଏ। ଆଉ ସଉଦା କିଣି ସାରି କିଛି ସମୟ ପରେ ଘରକୁ ଫେରି ଆସେ। ଶାନ୍ତେ, ଆଉ 50 ଟଙ୍କା ଦବ, ଦୋକାନରେ ବାକି ରହିଗଲା। ଦୋକାନୀ ମତେ ଜମାରୁ ସଉଦା ଦଉନଥିଲା, ମୁଁ ତାକୁ କେତେ କଣ କହିକି ସଉଦା ନେଇକି ଆଇଛି। କିରେ ଗୋବରା, ମୁଁ ତତେ ପୁରା 200 ଟଙ୍କା ଦେଇଥିଲି, ଆହୁରି କଣ ପଇସା? ଆଉ ତୁ ବା ଖାଲି ଏ ବେସନ ଆଳୁ ନେଇକି ଆଇଛୁ, ଆଉ 200 ଟଙ୍କାରେ ତ ହେଇଯିବା କଥା। ହଇଓ ଶାନ୍ତେ, ମୁଁ କଣ ତମ ପଇସାକୁ ଖାଇଗଲି କି? ତମେ ନିଜେ ହିସାବ କରୁନ, ଜାଣିପାରିବନି, ଆଉ ମତେ କଣ ପଚାରୁଛ? ସେହି ସମୟରେ ସୁନ ସ୍କୁଲକୁ ବାହାରୁଥାଏ। ଗୋବରା ଭାଇ, କଣ ହେଇଛି? ତୁ ଏମିତି ବାପାଙ୍କ ସହ ଏତେ ଜୋରେ ପାଟି କାହିଁ କରୁଛୁ? କଣ କହିବି ସାନ ବାବୁ, ଦରଦାମ ଯେମିତି ସବୁ ବଢୁଛି। ଦୋକାନରେ 50 ଟଙ୍କା ବାକି କରିକି ଆସିଛି, ଶାନ୍ତେ ମୋ କଥା ବିଶ୍ୱାସ କରୁନାହାନ୍ତି। ହଉ ଗୋବରା ଭାଇ, କଣ କଣ ଆଣିଛୁ ମତେ ଦେଖିଆ ହିସାବ ଦେଲୁ, ମୁଁ ଟିକେ ହିସାବ କରେ। ହଁ ଦଉଛି ସାନ ବାବୁ। ଆଳୁ 100 ଟଙ୍କା, ଆଉ ବେସନ 80 ଟଙ୍କା। ଆରେ ଗୋବରା ଭାଇ, ଇଏ ତ ହେଲା 180 ଟଙ୍କା। ତୁ ବାପାଙ୍କ ଠାରୁ 200 ଟଙ୍କା ନେଇଥିଲୁ, ଆଉ ତ ବାପାଙ୍କୁ 20 ଟଙ୍କା ଫେରେଇବୁ, ଆହୁରି ବାପାଙ୍କୁ 50 ଟଙ୍କା କଣ ମାଗୁଛୁ? ହଁ ସାନ ବାବୁ, ଇଏ ତ 180 ଟଙ୍କା ହେଲା। ଆଉ ମୁଁ ଦୋକାନରେ 20 ଟଙ୍କା ଛାଡି ଯାଇଛି ବୋଧେ ଆଉ। ହଉ ସାନ ବାବୁ, ମୁଁ ଯାଇକି ନେଇ ଆସିବି ଦୋକାନରୁ। କିରେ ଗୋବରା, ତୁ ତାହେଲେ ଏମିତି ମତେ ସବୁଦିନ ଠକୁଛୁ ନାଇଁ ରେ? ହଉ ତୋ କଥା ମୁଁ ପରେ ବୁଝୁଛି। ଯାହା ହଉ ମୋ ପୁଅ ହିସାବ ଶିଖିଗଲାଣି, ମୋ ମୁଣ୍ଡରୁ ଚିନ୍ତା ଗଲା। କାଲିଠୁ ମୋ ପୁଅ ମୋ ଜଳଖିଆ ଦୋକାନ ସମ୍ଭାଳିବ। ଯାଉଛି ମୁଁ ଠାକୁରାଣୀଙ୍କ ପାଖରେ ନଡିଆ 2-4ଟା ଖଣ୍ଡେ ବାଡେଇକି ଆସେ। ହରିଆ କାଉ ମନ୍ଦିରରେ ନଡିଆ ବାଡେଇବାକୁ ଯାଉଥିବା ସମୟରେ ସରକାର ପଠେଇଥିବା ମିନୁ ମାଡାମଙ୍କ ସହ ହରିଆର ଦେଖା ହେଇଯାଏ। କିଓ ଦୋକାନ ଭାଇ, କୁଆଡେ ଏମିତି ତରତର ହେଇ ମାଡି ଯାଉଛ? କଥା କଣ? କଥା କଣ କି ଦିଦି, ପୁଅ ମୋର ସବୁ ହିସାବ ପତ୍ର ଜାଣିଗଲାଣି, କାଲିଠୁ ମୋ ଜଳଖିଆ ଦୋକାନ ସମ୍ଭାଳିବ। ଆଉ ସେଇ ଖୁସିରେ ମୁଁ ଯାଉଛି ଠାକୁରାଣୀଙ୍କ ପାଖରେ 2-4ଟା ନଡିଆ ବାଡେଇକି ଆସିବି ଆଉ। କିଓ ଦୋକାନୀ ଭାଇ, ତମ ପୁଅ ଟିକେ କଣ ହିସାବ ଶିଖିଗଲା ବୋଲି ତମେ ତାକୁ ସ୍କୁଲ ପଠେଇବନି? ତାକୁ କଣ ମୂର୍ଖ କରିବ? ଜୀବନ ସାରା ସେ ତମ ଭଳି ବରା ଛାଣିବ? ତମେ ଗୋଟେ କାମ କର, ଏ ଗାଁରେ ଯେତେ ସବୁ ତମ ଭଳିଆ ଅପାଠୁଆ ଅଛ, ଆଜି ସନ୍ଧ୍ୟା ବେଳେ ଗାଁ ମୁଣ୍ଡ ବରଗଛ ପାଖକୁ ଆସିବ। ମୁଁ ତମ ମାନଙ୍କୁ ସେଇଠି ସମସ୍ତଙ୍କୁ ପାଠ ପଢେଇବି। ତାପରେ ହରିଆ ଘରକୁ ଫେରି ଆସେ। ଏମିତିରେ କିଛି ସମୟ ବିତି ଯାଇଥାଏ, 4ଟା ବି ବାଜି ଯାଇଥାଏ। ସବୁ ବୟସ୍କ ପକ୍ଷୀମାନେ ପାଠ ପଢିବାକୁ ମିନୁ ମାଡାମଙ୍କ ପାଖ ପଳେଇ ଯାଆନ୍ତି। ଆଉ ମିନୁ ମାଡାମ ବି ବହୁତ ଭଲସେ ପାଠ ପଢେଇବାକୁ ଲାଗନ୍ତି। ଏଥର ହରିଆ କାଉର ଦୋକାନ ଖୁବ ଭଲସେ ଚାଲେ, କାରଣ ହରିଆ କାଉ ହିସାବ ଶିଖି ସାରିଥାଏ। ହିସାବ ଶିଖିବା ସହ ହରିଆ କାଉ ବହି ପଢା ମଧ୍ୟ ଖୁବ ଭଲସେ ଶିଖି ସାରିଥାଏ। ହରିଆକୁ ଆଉ କେହି ଠକି ପାରନ୍ତିନି।